ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସକାଳୁ ସକାଳୁ ଆଉ ଆଜି ଆମ ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ବାରବାଟୀ। ସକାଳୁ ସକାଳୁ ବାଜିଲାଣି 6:30। ଆଉ ବାରବାଟୀ ପରିବା ମାର୍କେଟ, ସବୁଠୁ ବଡ଼ ପରିବା ମାର୍କେଟ ବାରବାଟୀ ପରିବା ମାର୍କେଟ ଯାଉଛୁ। ଆଉ ସାଙ୍ଗରେ ସାଙ୍ଗରେ ରମେଶ ଅଛି। ଆଉ ଆଜି ବୁଲିକି ଦେଖିବା ବାରବାଟୀ ମାର୍କେଟ ଟିକେ। ଚାଲନ୍ତୁ, ମୋ ସାଙ୍ଗରେ ଯିବା। ଚାଲିଲୁ। ଏଇଟା ହେଉଛି ଜାରେକାରୁ ଆପଣଙ୍କର ବାଲେଶ୍ୱର ଯେଉଁ ରାସ୍ତା ଯାଇଛି, କଟକରୁ ବାଲେଶ୍ୱର ଯେଉଁ ରାସ୍ତା ଯାଇଛି, NH 16 ଚାଲିଛି। ଏପଟେ ସବୁ ଗାଡ଼ି ମଟର ଗୁଡ଼ା ଚାଲିଛି। ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି ସକାଳର ସକାଳର ଶୀତ ସକାଳର। ଆଉ ଜିନିଷ ଦେଖାଯାଉଛି, ସେ ଉପରେ ଗୋଟେ ହିଲ୍ ଟପ୍ ହେଇଛି, ଦେଖନ୍ତୁ। ଆଉ ଦେଖାଯାଉଥିବ ଆପଣଙ୍କୁ। ଆଉ ଦେଖନ୍ତୁ, ସେ ଉପରେ ଗୋଟେ ହିଲ୍ ଟପ୍ ହେଇଛି। ସେ ହିଲ୍ ଟପ୍ ପାଖରେ ସମସ୍ତେ ଯାଇକି ପୁରା ଏଣ୍ଟାୟାର ଜାରକାକୁ ଦେଖିପାରନ୍ତି। ବ୍ରାହ୍ମଣୀ ନଈ କୂଳରେ ଅବସ୍ଥାପିତ ବାରବାଟୀ ପରିବା ମାର୍କେଟ। ଦେଖନ୍ତୁ, ବ୍ରାହ୍ମଣୀ ନଦୀ କେମିତି ଦେଖାଯାଉଛି। ପାଣି କମିଗଲାଣି। ଆରମ୍ଭ ହେଇଗଲା ପରିବା ମାର୍କେଟ। ପରିବା ଯାଇଛି ଏଠି। କୋବି ଆମେ ମୁଲତଳ କରୁଛୁ, ଫୁଲକୋବି। ତ ଭାଇଙ୍କଠୁ ଫୁଲକୋବି ଇଏ କରୁଛୁ, ବୁଲଉଛୁ। 30ଟା କୋବି ନେଇକି ଯିବୁ ବୋଲି ଚାଲିଲୁ ଭିତରୁ ଭିତରକୁ। ଏପଟେ ଟେମ୍ପୁରେ ଲୋଡ଼ ଚାଲିଛି। ଦେଖନ୍ତୁ, ଟେମ୍ପୁରେ ଏଠି ଲୋଡ଼ ଚାଲିଛି କୋବି ଏଠି। ଆଉ କାଳିଆନାର ଢଡ଼ିଆର ଏଠି ଯୋଉ 70ଟା କୋବି, ଆମେ ନେଇଯିବୁ 30ଟା କୋବି। ଏ ଟେମ୍ପୁରେ, ଏ ଟଲିରେ ପୁରା ବନ୍ଧାକୋବି ଗୁଡ଼ା ଦେଖନ୍ତୁ ଲୋଡ଼ ହେଇକି ଯାଉଛି। ଏପଟେ ଛୋଟ ଛୋଟ ବେପାରୀମାନେ ଶାଗଠୁ ଆରମ୍ଭ କରି ସମସ୍ତଙ୍କ ବ୍ୟାଗରେ ନିଜ ନିଜର ଘରେ ହେଇଥିବା ସବୁ ପରିବା, ବାଇଗଣ, କଲରା ସବୁ ଆଣିଛନ୍ତି। ଆଉ ଦେଖନ୍ତୁ, ସେପଟେ ମୂଳା ବି ହେଇଛି, ବାଇଗଣ। ପ୍ରବଳ ଲୋକ ଏଠି। ଚାରିଆଡ଼େ ଓଡ଼ିଶାର ସବୁ ଜିଲ୍ଲାକୁ କିଛି ନା କିଛି ପରିବା ଯାଉଛି, ଯେମିତିକି କଟକ। ଏପଟେ ଦେଖନ୍ତୁ, ସବୁ ପରିବା ହେଇଛି, କୋବି ବି ରଖା ହେଇଛି। ଆଉ ଆପଣଙ୍କର ଦେଖନ୍ତୁ, ଏଠି ଝୁଡ଼ୁଙ୍ଗ ଅଛି। ଆଉ କେତେ ବଡ଼ ବଡ଼ କୋବି, କୋବି ପୁରା ଫ୍ରେଶ୍ କୋବି, ଫ୍ରେଶ୍ ଟମାଟୋକୁ ଫ୍ରେଶ୍ କୋବି। ଚାରିଆଡ଼େ ବାଲେଶ୍ୱର ଯାଉଛି, କେଉଁଝର ଯାଉଛି, କେନ୍ଦ୍ରାପଡ଼ା ଯାଉଛି, କଟକ ଯାଉଛି, ଢେଙ୍କାନାଳ ଯାଉଛି, ଚାରିଆଡ଼େ ଲୋକଙ୍କର ସବୁ ଯାଉଛି। ଦେଖନ୍ତୁ, ଝୁଡ଼ଙ୍ଗ ବି ଚାଲିଛି। ଆଉ ଏମିତି ସବୁ ଲୋକମାନେ ସକାଳୁ ସକାଳୁ ଡେଲି ବାରବାଟୀ ଆସନ୍ତି। ଏଠି ଡେଲି ପରିବା ମାର୍କେଟ ଆଉ ବାରବାଟୀରେ ଆଉ ପୁରା ଏକ ନମ୍ବର ପରିବା ମାର୍କେଟ। ଆପଣ ପୁରା ତାଜା ତାଜା ପରିବା ଏଠି ମିଳିବ। ଆଉ ପରିବାରେ ଜମା କମ୍ପ୍ରମାଇଜ୍ ନାହିଁ। ଆପଣ ଟିକେ ଯେତେ ଲେଟ୍ କରିକି ଆସିବେ, 8ଟା, 8:30, 9ଟା ବେଳକୁ ଯେତେବେଳେ ଆସିବେ, ଏଠି ଶସ୍ତା ପରିବା ପାଇବେ। ଦେଖନ୍ତୁ, ଲୋକମାନେ ବୋହି ନେଇଯାଉଛନ୍ତି। ଏଠି ଛୁଇଁ ବି ଅଛି, ଲଙ୍କା ଅଛି, ଗାଜର ଅଛି। ଆଉ ପରିବା ଯେମିତି, ଲୋକ ବି ଏଠି ସେମିତି ଆସନ୍ତି। ସାରୁଠାରେ ଆପଣ ଯାହା ଖୋଜିପାରିବେ। ଆପଣଙ୍କ ଘରେ ଭୋଜି ଭାତ ଥିଲେ ସବୁବେଳେ ବାରବାଟୀ ମାର୍କେଟକୁ ଆମର ଏଠିକାର ଆଖପାଖର ସବୁ ଅଞ୍ଚଳର ସବୁ ଲୋକ ବାରବାଟୀରେ କିଣାକିଣି କରିବାକୁ ଭଲ ପାଆନ୍ତି। ଦେଖନ୍ତୁ ଦେଖନ୍ତୁ, ଏମିତି ଟଲିରେ କେମିତି ବି ଯାଉଛି। ଚାରିଆଡ଼େ ଲୋକ କେତେ ଗହଳିପୂର୍ଣ୍ଣ। ପୁରା ଆଉ ତାଜା ଝୁଡ଼ଙ୍ଗ ତାଜା ଦେଖନ୍ତୁ, ପରିବା। ବାଇଗଣ ଦେଖନ୍ତୁ, ଲଙ୍କା ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି କେମିତି ସବୁ ଗଦା ହେଇଛି। କିନ୍ତୁ ସମସ୍ତେ ଆଉ ଏଠି ଟମାଟୋ କିଲୋ କେତେ ଅଛି? ସବୁବେଳେ ନିଜର କେତେ ଅଛି କାମ କିଲୋ ପାଇଁ, କହୁନା? ବାହାଘର ହଉ, ବ୍ରତ ହଉ, ଓଷା ହଉ, ଅଷ୍ଟପ୍ରହରୀ ହଉ, ଗୀତ ବସା ଆଉ ହଉ, ଆଉ କଠା ବି ଆସିଛି। ଖୁସି ଲାଗୁଛି। ପରିବା ଗୁଡ଼ା ଦେଖିଲା ବେଳକୁ ଖାଲି ଭାରି ଇଚ୍ଛା ହେଉଛି କେମିତି କଖାରୁ, ବ୍ୟାଗରେ ପୂରେଇକି ଘରକୁ ନେଇଯିବି। କଦଳୀ। ଯାହା ହଉ, ଦେଖନ୍ତୁ ଏ କଦଳୀଟା କେମିତି ହେଇଥିଲା। ଆଉ ଦେଖନ୍ତୁ, ଏ ଛୋଟ ଛୋଟ ପରିବା ବି, ବଡ଼ ବଡ଼ ବେପାରୀ ବି ଅଛନ୍ତି, ଛୋଟ ଛୋଟ ବେପାରୀ ବି ଅଛନ୍ତି। ଯାହା ହଉ, ଏ ଚାଲିଛି। ଲୋକମାନେ ବି ସବୁ କିଣାକିଣି କରୁଛନ୍ତି। ଆଉ ମୁଁ ବି ତା ଭିତରୁ ବୁଲିକି ଆପଣଙ୍କ ପାଇଁ ଏଇ ଭିଡ଼ିଓ ତିଆରି କରୁଥିଲି। ବାରବାଟୀ ମାର୍କେଟ ଆପଣମାନେ ଦେଖନ୍ତୁ। ଆଉ ତା ଭିତରେ କିଛି ନାହିଁ। ଚାରିଆଡ଼େ ଆପଣ ଦେଖନ୍ତୁ, ବୁଲିକି ଦେଖନ୍ତୁ। ଆପଣ ଶାଗଠୁ ଆରମ୍ଭ କରି ସବୁ ପାଇବେ ଏଠି। ଟିକେ ଆସିବ ନଡ଼ିଆ। ଏଠି ଭୁଷାମାଲ ଯେଉଁ ଦୋକାନ ମିଳୁନି, ଫଳମୂଳ, ସପୁରୀ, କମଳା, ସେଉ ଏଠି ବି ଆସିଗଲାଣି।